ମୋହନ ମାଝୀଙ୍କ ଏକ ବର୍ଷ ଶାସନର କିଛି ଅନୁଭୂତି। ଶିଶୁ ମନ୍ଦିର ଗୁରୁଜୀରୁ ଆଜି ମୁଖ୍ୟମନ୍ତ୍ରୀ। ଶିଶୁ ମନ୍ଦିରର ଗୁରୁଜୀରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପିର ବରିଷ୍ଠ ସନ୍ତାଳ ଅଧିବାସୀ ନେତା ମୋହନ ମାଝୀ। କେନ୍ଦୁଝର ବିଧାନସଭା ଆସନରୁ ଚାରିଥର ବିଜୟୀ ମୋହନ ମାଝୀ ଆଜି ରାଜ୍ୟର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ମୋହନଙ୍କ ଜନ୍ମ 1972 ମସିହା ଜାନୁଆରୀ 6 ତାରିଖ କେନ୍ଦୁଝରର ରାଇକଲା ଗ୍ରାମରେ। ବାପା ଗୁଣରାମ ମାଝୀ ଗାଁ ସ୍କୁଲରେ ପିଅନ। ମୋହନ ଝୁମ୍ପୁରା ହାଇସ୍କୁଲରୁ 1987ରେ ମ୍ୟାଟ୍ରିକ, ଆନନ୍ଦପୁର ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ଆଉ ଚମ୍ପୁଆ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ 1993ରେ କଳାରେ ସ୍ନାତକ ପାସ୍ କରିଥିଲେ। ପରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବାହାରକୁ ଚାକିରି ନକରି ନିଜ ଗାଁର ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଭାବେ କାର୍ଯ୍ୟ ଆରମ୍ଭ କଲେ ମୋହନ ମାଝୀ। ମନରେ ସେହି ଅଞ୍ଚଳର ଅଧିବାସୀଙ୍କ ସେବା ଓ ସଂକଳ୍ପ ନେଇ ଶିକ୍ଷକତା ଛାଡ଼ି ରାଜନୀତିରେ ପ୍ରବେଶ କଲେ ମୋହନ। ପ୍ରଥମେ ନିଜ ଗ୍ରାମ୍ୟ ସମିତି ସଦସ୍ୟ ଭାବେ ଲଢ଼ି ହାରିଥିଲେ ମୋହନ। ଏହି ହାର ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲା। ଦୃଢ଼ ସଂକଳ୍ପ ଆଗରେ ହାର ମାନିଥିଲା ପରାଜୟ। 1997ରେ ରାଇକଲା ପଞ୍ଚାୟତର ସରପଞ୍ଚ ହେଲେ ମୋହନ ମାଝୀ। ସେଇଠୁ ଆରମ୍ଭ ହେଲା ତାଙ୍କ ରାଜନୀତିର ଯାତ୍ରା। ପ୍ରଥମେ 2000, ତାପରେ 2004, 2019ରେ ସେ ବିଜେପିରୁ କେନ୍ଦୁଝର ସଦର ବିଧାନସଭା ଆସନରେ ନିର୍ବାଚିତ ହୋଇଥିଲେ। 2004ରେ ସେ ବିବାହ କରନ୍ତି ଜଣେ ଆୟୁର୍ବେଦ ଡାକ୍ତର ପ୍ରିୟଙ୍କା ମରାଣ୍ଡିଙ୍କୁ। ମୋହନଙ୍କ ଦୁଇ ପୁଅ, ବଡ଼ ପୁଅ 11th ଆଉ ସାନ ପୁଅ 8th ଷ୍ଟାଣ୍ଡାର୍ଡରେ ପଢ଼ୁଛନ୍ତି। ସରକାରୀ ଦଳର ଉପମୁଖ୍ୟ ସଚେତକ, ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରି ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳଠୁ କାଠଗଡ଼ାରେ ଛିଡ଼ା କରୁଥିଲେ ମୋହନ। ସେ ଥିଲେ ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ। 2024 ବିଧାନସଭାରେ ବିଜେପି ବିପୁଳ ବିଜୟ। ମୋହନ ଭାବିଥିଲେ ତାଙ୍କୁ ଗୋଟେ ମନ୍ତ୍ରୀପଦ ମିଳିବ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଦଳୀୟ ନେତୃତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କଲେ। ଗରିବ ପରିବାରରୁ ଆସିଛନ୍ତି ମୋହନ। ଗରିବୀ କ'ଣ ଜାଣିଛନ୍ତି। ଗାଁର ସମସ୍ୟା ସହ ଜଡ଼ିତ ମୋହନ। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ଗାଁ ଗହଳିରେ ଉନ୍ନତି ହେବ ଆଉ ଗରିବୀ ଦୂର ହେବ, ତାହା ଏବେ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ। ସେ ତାହା ପ୍ରମାଣ ବି କରିଦେଲେ। ମୁଖ୍ୟମନ୍ତ୍ରୀ ନିଜେ ଗରିବ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବିଭିନ୍ନ ଜିଲ୍ଲାରେ ଖୋଲି ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ। ବିଜେପି ଦେଇଥିବା ଗ୍ୟାରେଣ୍ଟି ଗୋଟେ ପରେ ଗୋଟେ ଆରମ୍ଭ କରିଦେଲେ। ଏକ ବର୍ଷ ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରର ଗଣତି ଭଣତି, ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ଡାଟା 800 ଟଙ୍କା ବଢ଼ାଇଥିବା, ସିଏମ୍ କିଷାନ ଯୋଜନା, ଓଡ଼ିଶାରେ ରେଳପଥ ବିସ୍ତାର ଆଉ ସ୍ୱଚ୍ଛ ଓ ନିର୍ମଳ ଶାସନ ଦ୍ୱାରା ବହୁତ ଅସାଧୁ ସରକାରୀ ଅଧିକାରୀଙ୍କୁ ଜେଲର ଦ୍ୱାର ଦେଖାଇବା କେତେକ ନମୁନା ମାତ୍ର। ବ୍ୟୁରୋ ରିପୋର୍ଟ, ଦ ସଂଘର୍ଷ ଟିଭି।